ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ। ଶୀର୍ଷକ ବାହାଘର। ଲାଇବ୍ରେରୀରୁ ଆସିଲା ବେଳକୁ ବାପାଙ୍କ କଲ୍। ଶୁଣେ, ଶୁକ୍ରବାର ପୂର୍ବରୁ ଘରକୁ ଆସିଯିବୁ। କିଛି ଜାଣିପାରୁନଥାଏ। ବାପା ପୁଣି ମୋତେ ଡାକୁଛନ୍ତି। ଯେତେବେଳେ ବି ଘରକୁ ଆସିବା କଥା କହିବି, ସେ ମନା କରିବାଟା ଧାର୍ଯ୍ୟ। ମୁଁ ଖାଲି ଯା ଯାଏ, କେବଳ ମଟନ୍ ଖାଇବା ଚକ୍କରରେ। ବାପା ସବୁବେଳେ ଚିଡ଼ୁଥାନ୍ତି, କ'ଣ ପାଇଁ ସେ ଆସୁଛି? ସେଠି ତ ରହିକି ପାଠ ପଢ଼ିବ, ଖାଲି ଘର ଘର ହେଲେ କିଛି ହେବନି। ସେଇଠି କ'ଣ ଭଲ ମନ୍ଦ କରି ଖାଇପାରିବନି? ସେ କାହିଁ ବୁଝିବେ ଯେ ଘରେ ଗୋଟାଏ ଆତ୍ମସନ୍ତୋଷ। ଆକ୍ଚୁଆଲିରେ ମୋତେ କୁଆଡ଼େ ବୁଲିବାକୁ ଇଚ୍ଛା ନଥାଏ। ଛୁଟି ହେଲେ ଘରକୁ ଦୌଡ଼େ। ଭାଇ ବି ଚିଡ଼େ, କୁହେ ତୁ ସେଇଠି ବୁଲୁନୁ। ମୋ ସାଙ୍ଗମାନେ ବି ରୁହନ୍ତି, ହେଲେ ମୋତେ ଇଚ୍ଛା ହୁଏନି। ବୋଉକୁ କଲ୍ କରିକି ପଚାରିଲି କ'ଣ ପାଇଁ ଡାକରା ଆସିଛି। ସେ କହିଲା ପୁଅ ଘର ଦେଖି ଆସିବେ, ଟିକେ ଜଲ୍ଦି ଆସିଯିବୁ। ରାଗ ଲାଗିଲା ଯେ ଏତେ କ'ଣ କହିବି, ମୁଁ ଯିବିନି, ଯା। ବୋଉ କହିଲା ମୋତେ କିଛି କହିବା ଦରକାର ନାହିଁ, ବାପାଙ୍କୁ କହିଦେବୁ। ଜାଣିଛି ନା, ବାପାଙ୍କୁ ତ ପ୍ରାଣରେ ଭୟ। ଛାଡ଼, ଆଉ କିଛି ଚାରା ନାହିଁ। ସେମିତିରେ ବି ନିଜର କିଛି ଚଏସ୍ ନଥିଲା, ଯାହା ଘରେ ଠିକ୍ କରିବେ। ସାଙ୍ଗମାନେ ସେଥିପାଇଁ ଓଲ୍ଡ ମଡ଼େଲ୍ କୁହନ୍ତି। ଯଦି ମୋ ବାପାଙ୍କ ବିଷୟରେ ଜାଣିବେ, ଏମାନେ ମୁଣ୍ଡରେ ହାତ ଦେଇ ବସିବେ। ମୋ ବାପାଙ୍କର ଜମାରୁ ଏସବୁ ପସନ୍ଦ ନୁହେଁ। ଯଦି କେଉଁଠି ଶୁଣିବେ କିଏ କା ସାଥିରେ ପଳେଇଛି, ସାଙ୍ଗେ ସାଙ୍ଗେ ବୋଉକୁ ପଚାରିବେ, ତାକୁ ଟିକେ ଜଗୁଥିବ, ବାହାରେ ରହୁଛି। ବୋଉ ହସରେ ଉଡ଼େଇ ଦିଏ, କୁହେ ସେ ତ ମନେ ମୋତେ ନ ପଚାରିଲେ ଡ୍ରେସ୍ଟିଏ ବି ଆଣେନି, ଆଉ ପୁଅ ଠିକ୍ କରିବ। ବୋଉର ତ ମୋ ଉପରେ ବିଶ୍ୱାସ ଅଲଗା ପ୍ରକାର। ଆଉ ମୁଁ ବି କେବେ ସ୍ୱପ୍ନରେ ତାଙ୍କ ବିଶ୍ୱାସ ଭାଙ୍ଗିବା କଥା ଭାବିନି। ହଉ ଛାଡ଼, ଯିବାକୁ ତ ହେବ। ଗୁରୁବାର ଦିନ ପଳେଇବି, ଶୁକ୍ରବାର ଭଲ ଖାଇବାଟେ ହେବ। ରୁମ୍ମେଟ୍କୁ ଜଣେଇଲି। ସେ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତି ହଠାତ୍? ତୁମେ ତ ପିଲା ବିଷୟରେ କିଛି ବି ଜାଣିନ, କେମିତି କ'ଣ କରିବ? ମୁଁ ଭାବିଲି ନାନୀମାନେ ତ ସେମିତି ବାହା ହେଇଛନ୍ତି, ଭଲରେ ବି ଅଛନ୍ତି, ଆଉ ସବୁ ତ ଭଗବାନଙ୍କ ଇଚ୍ଛା। ଯେଉଁଠି ବି ହେବାର ଥିବ ସେଇଠି ହେବ, ଆମେ କିଛି ବି କହିପାରିବାନି। ଆଉ ମୋର ତ ଆଜି ଯାଏ ଯାହା ହେଇଛି ସବୁ ଭଗବାନ ହିଁ କରିଛନ୍ତି, ଆଗକୁ ସେ ହିଁ କରିବେ। ମୁଁ ହସିକି ତାଙ୍କୁ କହିଦେଲି, ଠିକ୍ ହେଇଯାଉ ନା, ତାପରେ ମୁଁ କଥା ହେଇଯିବିନି। ଭଲ ପାଇବାଟା ଆଉ କ'ଣ କି, ପରସ୍ପରକୁ ବୁଝିପାରୁଥିଲେ ହେଲା। ଆଉ ଆଡ଼ଜଷ୍ଟ କରିବାକୁ ତ ସବୁଠି ପଡ଼ିବ, ସେ ଲଭ୍ ହେଉ କିମ୍ବା ଆରେଞ୍ଜ। ଫୁଡ଼ି ମାରିକି ତ କହିଦେଲି, ହେଲେ ସତରେ ଲାଇଫ୍ରେ କ'ଣ ହେବ ମୁଁ ଭାବି ପାରୁନଥାଏ। ଘରେ ଆସି ପହଞ୍ଚିଗଲି, ସବୁ ପୁରା ଅଲଗା ପ୍ରକାର ଟ୍ରିଟ୍। ମୂଳରୁ କିଛି ହେଇନି, ଆଉ ଏମାନେ ମୋତେ ବିଦା କରିବାର ପ୍ଲାନିଂ ଆରମ୍ଭ କରିଦେଲେଣି। ମୁଁ କହିଲି ଆରେ ସେମାନେ ଦେଖିକି ତ ଯାଆନ୍ତୁ। ଉପରେ ସିନା କହିଦେଉଥିଲି, ଭିତରୁ ଏତେ ଡର ଲାଗୁଥିଲା ଯେ ଯେମିତି ମେନ୍ ଏକ୍ଜାମ୍ ଅଛି। ଗୋଟିଏ ଡର ରହିଥାଏ, କ'ଣ ପଚାରିବେ, ମୁଁ କହିପାରିବି କି ନାହିଁ। ଯେତେ ସବୁ ସାଙ୍ଗ ବାହା ହେଇଥିଲେ ସମସ୍ତଙ୍କୁ ପଚାରୁଥାଏ, କ'ଣ ପଚାରନ୍ତି ଜଲ୍ଦି ଜଲ୍ଦି କୁହ ମୋତେ। ମନେ ମନେ ଭାବୁଥାଏ ଯଦି କିଛି ନ କହିପାରେ ଡରରେ, ଭଗବାନ, ବାପା ତ ସେଇଠି ବାମ ହାତିଆ ଚାପୁଡ଼ାଟେ ଦେବେ। ଭାଉଜଙ୍କୁ ଯାଇ ପଚାରିଲି ପିଲା କ'ଣ କରୁଛି କୁହ ତ। ସେ କହିଲେ ବ୍ୟାଙ୍କରେ ଅଛି। ଫଟୋଟା ଖାଲି ଦେଖେଇଲେ, ନା କି ଠିକଣା କିଛି ନାହିଁ। ରୁମ୍କୁ ଆସିଲି, ଭାବିଲି ବ୍ୟାଙ୍କ ନା, ସେ ତ ମୋତେ ବ୍ୟାଙ୍କର ପାଠ ପଚାରିବେ, ମୁଁ ଆଉ କ'ଣ କରେଣ୍ଟ ଟପିକ୍ ରିଭାଇଜ୍ କରିବି। ମୋର ପାଠ ବି ମନେ ପଡ଼ୁନଥାଏ। ନିଜେ ବ୍ୟାଙ୍କ ପାଇଁ ପଢ଼ୁଛି, ହେଲେ ସବୁ ବାଉନ୍ସର୍ ହେଇଯାଉଥାଏ। ସାଙ୍ଗମାନେ କହିଥିଲେ ନା ଗାଁ କ'ଣ କ'ଣ ପଢ଼ିଛୁ ଏସବୁ ପଚାରିବେ। ଏତେ ଡର କେବଳ ମୋତେ ଏକ୍ଜାମ୍ ବେଳେ ଲାଗେ। ପୂର୍ବଦିନ ରାତିରେ ମୋତେ ଠିକ୍ସେ ନିଦ ବି ହେଲାନି। ଯେତେବେଳେ ହେଲେ ପ୍ରଥମ ଦେଖା ନା, ସକାଳୁ ଉଠି ପଡ଼ିଲି। ଭାଉଜ କହିଲେ 11ଟାକୁ ଆସିବେ, ତୁମେ ରେଡ଼ି ହୁଅ। ଭୋକ ଶୋଷ କିଛି ବି ଲାଗୁନଥାଏ, ଖାଲି ବାଥରୁମ୍ ଦୌଡ଼ୁଥାଏ। ଏଇଟା ତାର ପୁରୁଣା ରୋଗ, ବୋଉ ହସିକି କହୁଥାଏ। ପରୀକ୍ଷା ସମୟରେ ତ ଖାଲି ବାଥରୁମ୍ ଦୌଡ଼ିବ। ଦୁନିଆ ଯାକ ଡର ତାକୁ। ସେ କ'ଣ ବାଘ ନା ଭାଲୁ ତତେ ଖାଇଯିବେ? ତୁ ତ ଯିବୁ, ବସିକି ଆସିବୁ, ଯାହା ପଚାରିବେ କହିବୁ। ମୁଁ କହିଲି ହଉ ହଉ, ତୁ ବେଶୀ ଆଉ ପାଟି କରନି। ବାପାଙ୍କ ପାଖକୁ ଫୋନ୍ ଆସିଲା, ସେମାନେ ଗାଁର ପାଖରେ ହେଇଗଲେଣି। ଥରିବାକୁ ଲାଗୁଥାଏ ମୁଁ। ମୋତେ ଭାଉଜ ଶାଢ଼ୀ ପିନ୍ଧାଇ ସଜ କରିଦେଲେ। ତଳ ଘରେ ବସେଇ କହିଲେ, ଭିତରୁ ଲକ୍ କରିଦିଅ, ଝିଅ ପିଲା ଯଦି ଆସିଥିବେ। ମୁଁ କହିଲି, କେତେ ଜଣ ଆସିବେ କି? ଭାଉଜ କହିଲେ, 4ରୁ 6 ଜଣ ବୋଧେ ହୁଏ। ମୁଁ କହିଲି, କି ଏତେ ଜଣ କ'ଣ? କହିଲେ, ଆସୁଛନ୍ତି, ଆଉ କ'ଣ କରିବା। ଡୋର୍ ଠକ୍ ଠକ୍, ଚମକି ପଡ଼ିଲି। କିଏ ଆସିଲେ ଆଉ? ବୋଉ କହିଲା, କବାଟ ଖୋଲେ। ମୁଁ କହିଲା, ଶୁଣୁ, ଧୀରେ ଧୀରେ ଯିବୁ, ଆଣ୍ଠେଇକି ନମସ୍କାର ହେବୁ, ଯାହା ପଚାରିବେ କହିବୁ। ମୁଁ କହିଲି, ଛେନାଟାକୁ ନା, ମୁଁ ଯିବିନି, ତୁ ଚାଲିଯା, ମୋତେ ଡର ଲାଗୁଛି। ବାପାଙ୍କୁ କହିବୁ ସେ ସେଠି ବସିବେନି। ଏତେ ଡର ଲାଗୁଥାଏ। ଯାଇକି ସେଠି ପହଞ୍ଚିଲା ବେଳକୁ ଝାଳ ନାଳରେ ଆଣ୍ଠିଏ, ଥରୁଥାଏ ଗୋଟା। ପୁଣି ନମସ୍କାର ହେଇକି ବସିଲି। ଥରୁ ତ ଥାଏ, କିଛି ତ ମୋତେ ଶୁଭୁନଥାଏ। ପୁଅକୁ କ'ଣ ଦେଖିବି, ମୋ ନିଜ କଥା ତ ଛାଡ଼। ତୁମ ନାଁ, କେଉଁଠି କ'ଣ ପଢ଼ୁଥିଲ, ସେସବୁର ଉତ୍ତର ଦେଇଦେଲି। ଯେତେବେଳେ ମୋତେ ପଚାରିଲେ କେତେ ଭାଇ ଭଉଣୀ, ଏଇଠି ସବୁ ହସି ହସି ଗଡ଼ିଗଲେ। ମୁଁ କହିଦେଲି, ଆମେ 3 ଭାଇ 1 ଭଉଣୀ। 10th ଆଉ ଗ୍ରାଜୁଏସନ୍ର ଇୟର୍ ଏପଟ ସେପଟ କରିଦେଲି। ଆକ୍ଚୁଆଲିରେ ଆମେ 3 ଭଉଣୀ 1 ଭାଇ। ଛାଡ଼, ସେମାନେ ହସି ହସି ମୋତେ ବିଦାୟ ଦେଲେ। କ'ଣ ଆଉ କାହାକୁ ଫୁଟାଣି ମାରିବି? ସମସ୍ତେ ହସୁଥାନ୍ତି। ମୋର ତ ଗୋଟାଏ ବଡ଼ ଟେନସନ୍ ଚାଲିଗଲା। ଆସିକି ଆରାମସେ ଶୋଇପଡ଼ିଲି। ସବୁକିଛି ଠିକ୍ ହେଇଗଲା। ବାହାଘରର ଡେଟ୍ ବି ବାହାରିଗଲା। ଆଉ ଇଏ ଆଜି ଯାଏଁ ବି ମୋତେ ସେଦିନର କଥା କହି ଚିଡ଼ାନ୍ତି। କୁହନ୍ତି, ତୁମେ ମୋତେ ଅନେଇଥିଲ, ତୁମର ମନେ ନାହିଁ, କଣେଇ କଣେଇ ଚାହୁଁଥିଲ। ମୁଁ କହିଲି, ମୋର ଜୀବନ ଚାଲି ଯାଇଥିଲା, ଆଉ ତୁମକୁ ମୋ ଭୂତ ଅନେଇଥିଲା। ସାଙ୍ଗମାନେ, ମୋ ଗପ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହିପରି ମଜାଦାର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।